ମୋର ଆଉ ଗୋଟେ ରେସିପି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମର ରେସିପିରେ ଅଛି କଦଳୀ ଖଣ୍ଡାକୁ ବରା କରାହେବ। କେଉଁ ପ୍ରୋସେସରେ କେମିତି କ'ଣ ବରା କରାହେବ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ଆମର ଭଣ୍ଡା ଛଡ଼ା ଚାଲିଛି। ଦେଖନ୍ତୁ ଏମିତି କଦଳୀ ଭଣ୍ଡା ଫୁଲକୁ ଏମିତି ବଛା ହେବ, ତା ମଝିରେ ଯେଉଁ ପାଖୁଡ଼ାଟା ବାହାରିବ। ଏଇ ଫୁଲଟା ତା ଭିତରୁ ବାହାରିକିରି ବଛା ହେବ। ଦେଖନ୍ତୁ ଆମର ଏବେ କଦଳୀ ଭଣ୍ଡା ବଛା ସରିଗଲା। ଏବେ ତାକୁ କାଟିବା, ଚୁନା ଚୁନା କରି କଟା ହେବ। ଏମିତି ଚୁନା ଚୁନା କରି କାଟିଲେ ମାନେ ବରା କରିବା ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ କଟା ହେଇଥିବା କଦଳୀ ଭଣ୍ଡାକୁ ଆମେ ପାଣିରେ ବତୁରେଇ ଦେଇଛୁ, ଏବେ ତାକୁ ସିଝେଇବା। ସିଝେଇଲେ ଯେହେତୁ ତାର କଷା ଅଂଶଟା ବାହାରିଯିବ। ଏବେ ତା ଦେହରେ ଟିକେ ହଳଦୀ ପକେଇଦେବା ଆଉ ଲୁଣ ଟିକେ ପକେଇଦେବା। ପାଣିଟା ଫୁଟିଗଲା ପରେ ତାକୁ ଆମେ ବନ୍ଦ କରିଦେବା, କାରଣ କଷା ଅଂଶ ମରିବା ପାଇଁ ଏଇଟା ସିଝା ହେଉଛି ଆଉ ବେଶୀ ଟାଇମ୍ ବି ୟାକୁ ସିଝେଇବାନି। ଦେଖନ୍ତୁ ଆମର କଦଳୀ ଭଣ୍ଡାଟା ସିଝିଗଲାଣି, ଏବେ ପାଣି ବି ଫୁଟିଗଲାଣି। ତାକୁ ବେଶୀ ଟାଇମ୍ ସିଝେଇବେନି, 5 ମିନିଟ୍ ପାଇଁ କେବଳ ସିଝେଇବେ। ଏବେ ତାକୁ ଛାଣିକି ବାହାର କରିଦେବା। ବରା ପାଇଁ ଆମେ 100 ଗ୍ରାମ ଅରୁଆ ଚାଉଳ ବତୁରି ଦେଇଥିଲୁ ଅଧ ଘଣ୍ଟା ହେଲା। ଆଉ ତା ପାଇଁ ନେଇଛୁ ଆମେ ଶୁଖିଲା ଲଙ୍କା, ରସୁଣ ଆଉ 1 ଇଞ୍ଚର ଅଦା। ଏବେ ତାକୁ ବାଟିବା। ଏବେ ଆମର କଦଳୀ ଭଣ୍ଡାଟିକୁ ମ୍ୟାରିନେଟ୍ କରିବା, ସେଥିପାଇଁ ମୁଁ ନେଇଛି 3ଟା ସିଝା ଆଳୁ, 2ଟା ବଡ଼ ପିଆଜ କଟା ହେଇଯାଇଛି। ଏଠି ତ ଆମର ଚାଉଳ ବଟା ହେଇଯାଇଛି, ଏଠି ଆମର ନିଆହେଇଛି ଲୁଣ, ହଳଦୀ, ଲଙ୍କା। ଏବେ ତାକୁ ଚକଟିବା। କଦଳୀ ଭଣ୍ଡାଟିକୁ ମ୍ୟାରିନେଟ୍ କରି 10 ମିନିଟ୍ ପାଇଁ ରଖିଦେଇଥିଲୁ, ଏବେ ତାକୁ ସେକିବା। ଏବେ ଆମର ସୋରିଷ ତେଲ ପକେଇବା। ଏବେ ଗୋଟା ଗୋଟା ବି ପକେଇକି ସେକିବା।
ତେବେ ଏହାକୁ 5 ମିନିଟ୍ ପାଇଁ ରଖିଦେବା। ହେଇଗଲା ପରେ ତାକୁ ଲେଉଟାଇବା। ଦେଖନ୍ତୁ ବଡ଼ା ଆମର ଗୋଟେ ପଟ ହେଇଆସିଲାଣି, ଏବେ ତାକୁ ଲେଉଟାଇବା। ତାକୁ ଆମେ 2-3 ଥର ଲେଉଟାଇ ଲେଉଟାଇ ସେକିବା। 2-3 ଥର ଲେଉଟାଇ ଲେଉଟାଇ ସେକିଲେ ନା କ'ଣ, ତା ଭିତରଟା ସିଝିବ।